କିଏ କଲିଂ ବେଲ୍ ମାରୁଛ? ଆରେ କିଏ ରେ ସାଙ୍ଗ? ଆସ ଆସ ଆସ, ଘରକୁ ଆସ ଆସ ସାଙ୍ଗ। ହେଇଠି ବସିଥାଅ ତମେ, ମୁଁ ତମ ପାଇଁ ଟିକେ ସରବତ କରି ଆଣେ। ଆରେ ତୁ ସାଙ୍ଗ ତ ତମେ ତମେ କ'ଣ ସେତିବେଳୁ କହି ହଉଛୁ? ତୁ ଆସେ ବ, ମୋର କିଛି ଦରକାର ନାହିଁ। ମୁଁ ତୋ ସହିତ ଦି ପଦ ଖାଲି କଥା ହେବି। ତୁ ବନି ଏଠି ଆସିକିରି। ହଉ ହଉ, ଏବେଠାରୁ ତୁ କହିବି। ଆଉ କ'ଣ ଅଛି କଥା କହ। ଶୁଣ ସାଙ୍ଗ, ମୁଁ ତୋ ପାଖକୁ ଗୋଟେ ବହୁତ ବଡ଼ କଥା କହିବି ବୋଲି ଆସିଛି। ମୁଁ ଆଶା କରୁଛି ତୁ ନିଶ୍ଚିତ ମୋ କଥା ରଖିବୁ। ମୁଁ କ'ଣ କହୁଥିଲି କି, ମୋ ଝିଅ ପାଇଁ ତୋ ପୁଅ ଲାଗି ବାହାଘର କରିବା ପାଇଁ। ଆରେ ସାଙ୍ଗ, ଇଏ ତ ବଡ଼ ଖୁସିର କଥା। ତୋ ଝିଅ ମୋ ଘରର ବୋହୂ ହବ, ମୋ ପୁଅକୁ ତୁ ଜୋଇଁ କରିବୁ। କିନ୍ତୁ ତୁ ଏତେ ବଡ଼ ଲୋକ, ତୋ ଝିଅ କେତେ ପାଠ ପଢ଼ିଛି, ତୋ ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି। ତୋ ଝିଅକୁ ଚାହିଁଲେ ତ ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ପୁଅକୁ ବି ଦେଇପାରିଥାନ୍ତୁ। ମୋ ଘରେ ତୋ ସ୍ୱାମୀ ବି କେତେ ବଡ଼ ଚାକିରି କରିଛି, ଆଉ ମୋ ପୁଅ ତ ମୂଲିଆ, ଚାଷ କାମ କରୁଛି। ଚାଷ କରିକି ଆମେ ଚଳୁଛୁ। ତା ବାପା ବି ସେ ଚାଷ କରନ୍ତି। ତୁ ଆମ ଘର ପାଇଁ ଠିକ୍ କଲୁ? ତୋ ଝିଅକୁ ତ ଭଲ ପ୍ରସ୍ତାବ ମିଳିଥାନ୍ତା। ଶୁଣୁ, ଆଜି ଏମିତି କହିଲୁ କହିଲୁ, ଆଉ ଏମିତି କେବେ ବି କହିବୁନି କି ମୋ ପୁଅ ଚାଷ କରୁଛି, ମୋର ବହୁତ ଗରିବ ଘର ବୋଲି। ତୋର ଗରିବ ଘର, ତୋ ପୁଅ ଚାଷ କଲା, କ'ଣ ହେଲା ସେଠୁ? ଆଉ ମୋ ସ୍ୱାମୀ ଏତେ ବଡ଼ ଚାକିରି କରୁଛନ୍ତି, ମୋ ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ମୋ ଝିଅ ଏତେ ବଡ଼ ପାଠ ପଢ଼ିଛି, କିଛି ଏଥିରେ ଫରକ ନାହିଁ। ମୁଁ ସ୍ଥିର କରିସାରିଛି, ମୁଁ ତୋ ପୁଅକୁ ହିଁ ମୋ ଝିଅ ସହିତ ବାହାଘର କରିବି। ଆରେ, ଆଜିକାଲି ତ ଝିଅଙ୍କ ପାଇଁ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଖୋଜୁଛନ୍ତି। ଚାଷ କରୁଥିବା ପୁଅଙ୍କୁ ତ କେହି ବାହା ହେବାକୁ ପସନ୍ଦ କରୁନାହାନ୍ତି। ମୁଁ ପ୍ରଥମ ଥର ପାଇଁ ତୋ କଥା ମୁଁ ଶୁଣିଲି ଯେ ଚାଷ କାମ ପୁଅକୁ ତୁ ଦେବୁ ବୋଲି ତୋ ଝିଅକୁ। ମୋ ଝିଅକୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବାହା ହୁଏ, ସିଏ ଲେଟ୍ ନାଇଟ୍ରେ ଫେରୁଥିବ, ଧୂମପାନ କରୁଥିବ, ରାତି ଅଧରେ ମଦ ପିଇକିରି ଆସିକି ପିଟିବ, ତା ମନ କଥା ବୁଝିପାରିବନି, ତାହେଲେ ଏମିତି ପୁଅକୁ ମୁଁ ବାହାଘର କାହିଁକି କରିବି? ତୋ ପୁଅ କେତେ ଭଦ୍ର ମୁଁ ଜାଣିଛି, କେତେ ନମ୍ର, କେତେ ଶାନ୍ତ, ଭଲ ବ୍ୟବହାର ତାର। ମୁଁ ସବୁ କିଛି ଭାବି ଚିନ୍ତିକିରି ହିଁ ତୋ ପୁଅ ସହିତ ମୋ ଝିଅକୁ ବାହାଘର କରିବି ବୋଲି ଭାବିଛି। ଆରେ, ତୁ ଚାଷ କାମକୁ ଏତେ ଛୋଟ ବୋଲି କାହିଁ ଭାବୁଛୁ? ଚାଷ କରିକି ସେମାନେ ଦାନା ମୁଠେ ଦଉଛନ୍ତି ବୁଲିକିରି ହିଁ ଚାକିରିଆ ମାନେ ଖାଇକିରି ଚାକିରିକି ଯାଉଛନ୍ତି। ତୁ ସବୁ କାମକୁ ଏତେ ଛୋଟ ବୋଲି ଭାବେନା। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କିଏ କୋଉ କାମ କରିବ ତାକୁ ସ୍ଥିର କରିକିରି ହିଁ ପଠେଇଛନ୍ତି। ଏ ମଣିଷ କିଛି ନୁହେଁ। ହଉ ହଉ, ହେଲା, ଏତେ ଆଉ ଭାଷଣ ଦେନା। ତୋ ଭାଷଣ ଶୁଣି ସାରିଲିଣି ବହୁତ। ତୋ ଭଳିଆ ଲୋକ ନା ଜଣେ ମିଳିବା ବହୁତ କଷ୍ଟ। ତୋ ଚିନ୍ତାଧାରା ଭଳିଆ କାହାରି ହବନି ରେ। ହଉ, ଆମେ ବାହାଘର କରିବା, ମୁଁ ସେଥିରେ ରାଜି ଅଛି। ତୋ ଚିନ୍ତାଧାରା ଭଳିଆ ଯଦି ସମସ୍ତଙ୍କର ଥାନ୍ତା ନା, ଏଠି ଧନୀ ଗରିବ, ମୂଲିଆ ଚାକିରିଆ, କିଏ ଭଲ କାମ କରୁଛି, କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ଏସବୁ ଉଠନ୍ତାନି। ଭଲ ଘର ଭଲ ବର ଦେଖିକି ବାହାଘର କରିଦିଅନ୍ତେ। ଆଜିକାଲି ସେସବୁ ଦେଖୁନାହାନ୍ତି। ଖାଲି ଚାକିରିଆ ବର ଦରକାର, ଭଲ ଘର ଦରକାର, ମୁଁ ଝିଅ ଦେବି। ଯାହା ହଉ, ମୁଁ ବହୁତ ଖୁସି। ତୁ ମୋ ପୁଅକୁ ଝିଅ ଦେବୁ ବୋଲି ମନସ୍ଥ କରିଛୁ। ହଉ।